सिरगढ़ ब्लॉक रो अलारीगढ़ ग्राम रे नियारा ढंगरे पालित होला रथ यात्रा। सांसद देले छेरा पहरा। सिरगढ़ ब्लॉक अंतर्गत अलारीगढ़ ग्राम रे पवित्र रथ यात्रा नियारा ढंगरे पालित होइछि। ए अवसर रे राजा बेसरे डॉक्टर प्रदीप पाणिग्राही छेरा पहरा करी उपस्थित भक्त मानक आकर्षणर केन्द्रबिंदु पलटिथिले। रथ यात्रा देखिबा पई आखपाख अंचलरू हजार हजार भक्तंक समागम होइथिला। घंट मृदंग और हरिनाम कीर्तन रे समग्र अलारीगढ़ ग्राम आध्यात्मिक परिवेश रे मुखरित होई उठिथिला। ग्रामवासी माने पारंपरिक रीतिनीति अनुसार राजा को पाछोटी आनी रथ उपरकु नेथिले। परे राजा विषय डॉक्टर प्रदीप पाणिग्राही छेरा पहरा करी महाप्रभु श्री जगन्नाथंक पूजा अर्चना करथिले। ए पवित्र उत्सव रे सिरगढ़ अंचलर युवनेता संतोष कुमार पट्टनायक, डीआर चेयरमैन कृष्णचंद्र नायक, विधायक नवीन दिगांबर नायकंक समेत सिरगढ़ ब्लॉक रो बहु स्थानीय नेता और विशिष्ट व्यक्ति उपस्थित रहिथिले। समस्तक सहयोग और ग्रामवासींक सक्रिय अंशग्रहण रे रथयात्रा भक्तिमय परिवेश रे सुचारू भावे संपन्न होइथिला। शंकर कुमार नायक, न्यूज टुडे ओडिया। रथयात्रा এই বর্ষ আমি বহুত উল্লাস ও আনন্দরে আমি রথযাত্রা পালিত করছি। ভগবানଙ୍କ আশীর্বাদରୁ ଥିଲା লো প্রেସର ବର୍ଷାର ସମ୍ଭାବନା ଥିଲା, ସେ ବର୍ଷାର ସମ୍ଭାବନା ନାହିଁ। ଲୋକଙ୍କୁ ବହୁତ ଗରମ ହୁଳରୁ ରକ୍ଷା ପାଇଛନ୍ତି। ବହୁତ ଜନସମାଗମ ମଧ୍ୟ ହୋଇଛି। ଏଥର ରଥଯାତ୍ରାର ଟିକେ ପାରମ୍ପରିକ ନୀତିଗତି ଚଳିତ ବର୍ଷଠୁ ବି ଅଲଗା ଅଛି। ଜନସମାଗମ ବି ଅଧିକ ଅଛନ୍ତି। এই ଅଞ୍ଚଳର ଆଖପାଖ ଅଞ୍ଚଳର ଛଉ ନୃତ୍ୟ, ବାଜା କାରିଗର ଯାହା ସବୁ ଅଛନ୍ତି, ବାଦ୍ୟ ନୃତ୍ୟ, ଗାଁର ଭଜନ ସବୁ ଆଜି ଆମର ଏଠି ଭରପୁର ଅଛନ୍ତି। ପାଖାପାଖି ସମସ୍ତ 10-12 ଖଣ୍ଡ ଗାଁର ପ୍ରେଜେନ୍ସ ଏବଂ ସେମାନଙ୍କର ସହଯୋଗରେ ରଥଯାତ୍ରାଟି ବହୁତ ଭଲ ସମ୍ପନ୍ନ ହୁଏ। ଅଲାରୀଗଡ଼ ରଥଯାତ୍ରାକୁ ବଡ଼ ରଥ ଯେତେବେଳେ କରାଗଲା, ତା ପୂର୍ବରୁ 1862 ମସିହାରେ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏହାପରେ ଠାରୁ ଆମର ମନ୍ଦିରଟି ବହୁତ ଛୋଟ ଥିଲା। ଆଗରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କର ସହଯୋଗରେ, ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ବହୁତ ସୁନ୍ଦର ବଡ଼ ମନ୍ଦିରଟିଏ ଏଠି ହେଲା ଏବଂ ବଡ଼ ରଥ ବି ହେଲା, ବଡ଼ ଠାକୁର ବି ହେଲେ। ତ ସେଇଦିନଠୁ ବଡ଼ ଯାତ୍ରା ଏଠି ହୁଏ ଏବଂ ଏଠି ନିଆରା ଭାବେ ସବୁଠୁ ମାନ୍ୟବର ଯେଉଁ ଦାୟିତ୍ୱରେ ଥାନ୍ତି, ଜିଲ୍ଲାପାଳଙ୍କ ଦାୟିତ୍ୱରେ ସେ ଆସନ୍ତି ଆମର ଛେରା ପହରା କରିବାକୁ। ଏ ବର୍ଷ ମଧ୍ୟ ଯେହେତୁ ଜିଲ୍ଲାପାଳଙ୍କର ଅନୁପସ୍ଥିତ ଅଛନ୍ତି, ଏଡିଏମ ମହୋଦୟ ଆସିଛନ୍ତି। ତା ସଙ୍ଗେ ଏ ବର୍ଷ ଛେରା ପହରାରେ ମୁଖ୍ୟ ଭାଗ ନେବେ ବ୍ରହ୍ମପୁର ଏମପି ମହୋଦୟ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ ଏବଂ ତାଙ୍କ ସାଙ୍ଗରେ ରହିବେ ସହଯୋଗିତାରେ ରହିବେ ଜିଲ୍ଲା ପ୍ରଶାସନ। ଆଶା ରଖିଛୁ ସେପଟେ ଭଲ ଯାତ୍ରା ହେବ, ଲୋକ ବହୁତ ସମାଗମ ଅଛନ୍ତି। ଆମର ହେଉଛି ଅଲାରୀଗଡ଼ ଶେରଗଡ଼ ବ୍ଲକ ଅଲାରୀଗଡ଼ ପଞ୍ଚାୟତ ଭିତରେ ଆମର ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଆମେ ହେଉଛୁ ସେବାୟତ ମଠ। ସେ ମଠର ନାଁ ହେଉଛି ପୂର୍ଣ୍ଣାନନ୍ଦ। ସେ ପୂର୍ବ କାଳରୁ ରହିଛି। ସେ ମଠ ପ୍ରାୟ 100 ବର୍ଷ ପୂର୍ବରୁ ଅଛନ୍ତି। ସେଇ ଭିତରେ ଆମର ପୂର୍ବତନ ଯେଉଁ ନୂତନ ପୂର୍ବରୁ ଯେଉଁ ବାବା ଥିଲେ, ସେ ତାଙ୍କେ ଆଜି ପର୍ଯ୍ୟନ୍ତ ଚାଲୁ ରଖିଥିଲେ। ଆଜି ଆମେ ଆସିକି 2096 ସାଲରୁ ଆମେ ଆସିକି ସେ ମଠ ଉନ୍ନତି ଭଙ୍ଗା ରହି ଯାଇଥିଲା, ଚାଳ ଛପର ଥିଲା, ସେ 90 ବର୍ଷ ଭାଗି ଯାଇଥିଲା। ସେମାନେ ଆମେ ଶିଷ୍ୟ ଭାଇମାନଙ୍କୁ ଧରିକିରି ସେଇଟାକୁ ଉନ୍ନତି କରିକିରି ଯୋଉ ଅଳ୍ପ ଯୋଉ ଛୋଟିଆ ଇଏରେ ହଉଥିଲା, ଆଜିର ଯୋଉ ଟାଇଆ ଆଜିକି 2000 ଯୋଉ ନୂତନ ବର୍ଷର ଯୋଉ ବଡ ମନ୍ଦିର ହେଲା, ସେଇଠୁ ଆମର ଭଲ ଭାବରେ ଗ୍ରାମବାସୀ କହିଲେ ଯେ ଆଉ ଆମର ତ ସେବାୟତ ମଠ ଆଉ ନାହିଁ, ଗୋଟିଏ ମଠ ଅଛି। ଆଉ ପ୍ରତ୍ୟେକ ବର୍ଷ ଆମର ଜଗନ୍ନାଥ ଉପଲକ୍ଷେ ଯୋଉ ଗୁଣ୍ଡିଚା ଯାତ୍ରା ଦିନ ମହାପ୍ରଭୁଙ୍କ ପାଇଁ ମୁଖ୍ୟ ତମର ହେଲା ସେବାୟତ ମଠର। ଆଉ ଯାହା ହେଲେ ତମେ ମଠ ପାଇଁ ବୋଲିକିରି ଟାଇଆ ମୁଖ୍ୟ ହେଲା ବନେଇକି ଦଉଥିବେ। ସେଇଟା ତ ପୂର୍ବରୁ ଥିଲା, କିନ୍ତୁ ଏବେ ଆଉ ଟିକେ ସେଇଟା ଭଲ ଭାବରେ କରିକିରି ଆମର ଗ୍ରାମବାସୀ ମାନେ ସହଯୋଗରେ, ଆଉ ମତେ ବହୁତ ସହଯୋଗ କରୁଛନ୍ତି ଗ୍ରାମବାଲା ମାନେ। ଆଉ ଜଗନ୍ନାଥ କୃପାରୁ ବି ମଧ୍ୟ ଆମର ଆଶ୍ରମଟି ଭଲ ଚାଲିଛି। ଆଉ ତାଙ୍କରି କୃପାରୁ ଯୋଉ ଆଜି ଯୋଉ ବହୁତ ଲୋକକୁ ଆମେ ଦର୍ଶନ ପାଇପାରୁଛୁ, ଯୋଉ ଟାଇଆ ଇଏରେ ଜଗନ୍ନାଥଙ୍କର ଯୋଉ ଟାଇଆ ପାଇଁ ବୋଲିକିରି ଜଗତ ବିଖ୍ୟାତ ହେଇଛି, ସେଇଟା ଆମ ପାଇଁ ବହୁତ। ଆଉ କିଛି କହିବାକୁ ଆମର ଟାଇଆ ପାଇଁ ବୋଲିକିରି ଆମର ଯେତେବେଳେ 15 ଦିନ ପୂର୍ବରୁ ଆମେ ସେଟାକୁ ଆରମ୍ଭ କରେ, ଯେତେବେଳେ ବ୍ୟବସ୍ଥାନ ହୋଇଯାଏ ସେଇଠୁ ଆମେ ଟିକେ ଟାଇଆ କାମ ଲାଗିଯାଏ। ସେଇଦିନ ହିଁ ଆମେ ଦେଖୁ।